ଓଡ଼ିଶା ସରକାରଙ୍କର କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ସାରା ଦେଶରେ ଆଉ ସାରା ରାଜ୍ୟରେ ଯେଉଁ କୋଭିଡ଼ କଟକଣା ରଖାଯାଇଛି ତାକୁ ଦୃଷ୍ଟିରେ ରଖିକି ଗତ ଦିନମାନଙ୍କରେ ବିଧାନସଭା ଯେମିତି ଚାଲୁଥିଲା ଯେଉଁ ପ୍ରକାର ଆଇନ ମୁତାବକ ଚାଲୁଥିଲା ସେହି ପ୍ରକାର ବର୍ତ୍ତମାନ ଚାଲିବ। ମାନ୍ୟବର ବିଧାୟକମାନେ ବର୍ତ୍ତମାନ ଖାଲି ବିଧାନସଭା ଭିତରେ ବସିବେନି, ଆମର ପବ୍ଲିକ ଗ୍ୟାଲେରୀ, ସ୍ପିକର୍ସ ଗ୍ୟାଲେରୀ, ଆମର ଲୋକସେବା ସଦନ, ଓକାକ ବିଲ୍ଡିଂ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସେମାନେ ତାଙ୍କ ରେସିଡେନ୍ସ ଅଫିସରୁ କିମ୍ବା ଏପରିକି ଗତଥର ଆମେ ବିରୋଧୀ ଦଳ ନେତା ଯେତେବେଳେ ତାଙ୍କ ଦେହ ଖରାପ ହେଇଥିଲା ହସ୍ପିଟାଲରେ ମଧ୍ୟ ମ୍ୟାନେଜମେଣ୍ଟ କରିଥିଲୁ ଏବଂ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ହେଡ଼କ୍ୱାର୍ଟରେ ମଧ୍ୟ ସେମାନେ ରହିକରି ସେମାନେ ପାର୍ଟିସିପେଟ୍ କରିପାରିବେ, ତା ପାଇଁ ସମସ୍ତ ଆୟୋଜନ କରାହୋଇଛି। ନମ୍ବର ଦୁଇ ହେଲା ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ବିଧାୟକ ବିଧାୟିକା ସମସ୍ତେ ଯେଉଁମାନେ ବିଧାନସଭା ପରିସର ଭିତରକୁ ଆସିବେ, ବିଧାନସଭାର କର୍ମଚାରୀବୃନ୍ଦ ଆଉ ଆମର ବିଧାୟକ ମନ୍ତ୍ରୀମାନଙ୍କର PSO, ଡ୍ରାଇଭର, ପ୍ରେସ୍, ମିଡ଼ିଆ, TV ଯେଉଁମାନେ ସବୁ ଆସିବେ ସେ ସମସ୍ତଙ୍କ ଟେଷ୍ଟ ହେବ ଆଉ ସେ ଟେଷ୍ଟ 3 ଦିନ ଧରି ହେବ, 28, 29, 30 3 ଦିନ ଧରି ହେବ। ସେହି 3 ଦିନ ଯେଉଁ ଆମର ଟେଷ୍ଟ ହେବ ସେଇଥିରେ 2 ପ୍ରକାର ଟେଷ୍ଟ ହେବ, ଗୋଟେ ଇମ୍ୟୁନ୍ ଟେଷ୍ଟ ହେବ ଆଉ ଗୋଟିଏ କୋଭିଡ଼ ଟେଷ୍ଟ ହେବ, ତା ଦେହରେ କେତେ ଇମ୍ୟୁନ୍ ଅଛି ତା ପାଇଁ ଗୋଟେ ସତର୍କ ଘଣ୍ଟି, ଆଉ ଗୋଟିଏ ହେଲା କୋଭିଡ଼ ଟେଷ୍ଟ ହେବ। ଏ 2 ପ୍ରକାର ଟେଷ୍ଟ ସମସ୍ତଙ୍କୁ କରାହେବ। ଯେଉଁମାନେ କୋଭିଡ଼ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବେ ତାଙ୍କ ଉପରେ କିଛି ଦେହରେ କିଛି ନାହିଁ ସେମାନଙ୍କୁ ବିଧାନସଭା ଆସିବା ପାଇଁ ଗ୍ରହଣ କରାହେବ। ଅଫିସରମାନେ ଯେଉଁମାନେ ବିଭିନ୍ନ ପ୍ରଶ୍ନ ଉତ୍ତରରେ କିମ୍ବା ଅନ୍ୟ କାର୍ଯ୍ୟକ୍ରମରେ ବିଧାନସଭାକୁ ଆସିବେ ସେମାନେ ତାଙ୍କ ରିପୋର୍ଟ ଧରିକି ଆସିଥିବେ, ଅଦରୱାଇଜ୍ ତାଙ୍କ ଭିତରକୁ ଆଲାଉ କରାହେବ ନାହିଁ। ଏ ପ୍ରକାର ସବୁ ନିୟମ କରାହୋଇଛି। ଆମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବ, ତାଙ୍କର ଉପସଚିବ ଏବଂ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏ ସମସ୍ତଙ୍କୁ ଡାକିଥିଲୁ। ପ୍ରତିଦିନ ବିଧାନସଭା ସାନିଟାଇଜ ହେବ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, କିନ୍ତୁ ବିଧାନସଭା ଯଥାର୍ଥ ଆମର ପ୍ରତିଦିନ ଷ୍ଟାର କୋଶ୍ଚିନ୍ ହେବ, ଆନ୍ସର କୋଶ୍ଚିନ୍ ହେବ, 0 ଆୱାର ହେବ, ବିଲ୍ ପାସ୍ ହେବ, ଏଜର୍ନମେଣ୍ଟ ହେବ, କଲିଂ ଆଟେନ୍ସନ୍ ହେବ। 26 ଦିନିଆ କାର୍ଯ୍ୟକ୍ରମ ରହିଛି, ଯେହେତୁ 1 ରୁ 31 ପର୍ଯ୍ୟନ୍ତ ଅଛି ସେଠି 4 ଦିନିଆ ଆମର ରବିବାର ଛୁଟି ଆଉ ଖ୍ରୀଷ୍ଟମାସ ଗୋଟିଏ ଦିନ ଛୁଟି ଛାଡ଼ିଦେଲେ ବାକି 26 ଦିନ ଯାକ ବିଧାନସଭା ଚାଲିବ। ଗତଥର ଯେମିତି ଚାଲିଥିଲା ସେମିତି ହେବ, ଡିସାଇଡ୍ ହେଇନି ବୋଲି ଆମର ଟାଇମିଂଟା ଆମେ ସବୁ କଥାବାର୍ତ୍ତା କରିକି ଫାଇନାଲ କରି ହଁ ସର୍ବଦଳୀୟ ବସିଲା ପରେ ଆମେ କେତେ ସମୟ ବସୁ କ'ଣ କରୁ ଠିକ କରିବୁ।